ଖଣ୍ଡଗିରି ମଞ୍ଚ ଚଢ଼ିବେନି ପୀୟୂଷ ତ୍ରିପାଠୀ। ଖଣ୍ଡଗିରି ମଞ୍ଚରେ ଶୁଣିବାକୁ ମିଳିବନି ପୀୟୂଷଙ୍କ ସେଇ ଦମଦାର ଡାଇଲଗ। ଖଣ୍ଡଗିରିରେ ରଙ୍ଗମଞ୍ଚ ରଙ୍ଗୀନ କରୁଥିବ, ହେଲେ ପୀୟୂଷ ତ୍ରିପାଠୀ ବସିଥିବେ ଘରେ। ଖଣ୍ଡଗିରିରେ ଚାଲିଥିବ ଯାତ୍ରା ମହାସମାରୋହ, ହେଲେ ପୀୟୂଷ ଷ୍ଟେଜରେ ନୁହେଁ, ସେତେବେଳେ ଥିବେ ଘରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ଭୁବନେଶ୍ୱର କୁମ୍ଭ ମେଳାକୁ ଆଉ ମାତ୍ର କିଛିଟା ଦିନ ବାକି ରହିଲା। ସେଥିପାଇଁ ପୀୟୂଷ ତ୍ରିପାଠୀ ଆଉ ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ କରିଥିଲେ ବହୁତ ବଡ଼ ପ୍ଲାନ୍। ପୀୟୂଷକୁ ନେଇ ଗୋଟେ ହାଇ ବିଗ୍ ବଜେଟ୍ ଯାତ୍ରା ଷ୍ଟୋରି ଆରମ୍ଭ କରିଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତୁ ମୋ ବଜରଙ୍ଗୀ। ଏବେ ମୋବାଇଲ ଖୋଲିଲେ କେବଳ ଗୋଟିଏ ନ୍ୟୁଜ୍, ତୁ ମୋ ବଜରଙ୍ଗୀ ନାଟକର ସଫଳତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାତ୍ର 2-3ଟି ଶୋ ମଧ୍ୟରେ ଏହି ନାଟକଟି ବହୁତ ଦର୍ଶକ ଆଦୃତ ହୋଇପାରିଛି। ହେଲେ ଏଇ ସବୁ ଦର୍ଶକ ଆଦୃତକୁ ଦେଖି ସହିପାରି ନାହାନ୍ତି ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ଓରଫ କାଳିଆ ବାବୁ। ଆଉ ପୀୟୂଷ ଏବଂ ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କ ଉପରେ ପ୍ରତିଶୋଧ ନେବାକୁ ଠିକ ଟାଇମରେ ଖେଳି ଦେଇଛନ୍ତି ଗେମ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ସେଥିପାଇଁ ସମସ୍ତ ପାର୍ଟି ବର୍ତ୍ତମାନ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହେଲେ ଏହି ସମୟରେ କୋର୍ଟ ଦ୍ୱାରା ଝଟକା ଦେଇଛନ୍ତି ପୀୟୂଷ ତ୍ରିପାଠୀ ଏବଂ ସଞ୍ଜୀବ ପାଢ଼ୀଙ୍କୁ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ବାବୁ। କୋର୍ଟ ନୋଟିସ ପାଇଲା ପରେ 12 ତାରିଖ ପର୍ଯ୍ୟନ୍ତ ପୀୟୂଷ ମଞ୍ଚ ଠାରୁ ଦୂରେଇ ରହିଥିଲେ ଏବଂ ଆଜି ତାଙ୍କର କୋର୍ଟରେ ଶୁଣାଣି ହେଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱର କୋର୍ଟରେ ପୀୟୂଷ ତ୍ରିପାଠୀ ତାଙ୍କର ଓକିଲଙ୍କ ଦ୍ୱାରା ତାଙ୍କର ମତ ରଖିଛନ୍ତି। କିନ୍ତୁ ଭୁବନେଶ୍ୱର କୋର୍ଟ ଆ ଉପରେ କୌଣସି ବି ରାୟ ଶୁଣାଇ ନାହିଁ ଏବଂ ପୂର୍ବ ନିଷ୍ପତ୍ତିକୁ ବଜାୟ ରଖିଛି। ତା ମାନେ 12 ତାରିଖ ନୁହଁ, 12 ତାରିଖ ପରେ ମଧ୍ୟ ପୀୟୂଷ ମଞ୍ଚ ଚଢ଼ିବେନି। ଆଉ ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ କରାଯାଏ, ଯଦି କୋର୍ଟ ଆଉ କିଛି ଦିନ ଭିତରେ ପୀୟୂଷକୁ ମଞ୍ଚକୁ ଚଢ଼ିବା ପାଇଁ ସୁଯୋଗ ନ ଦିଅନ୍ତି, ତାହେଲେ ଖଣ୍ଡଗିରିରେ ବି ପୀୟୂଷ ଯାତ୍ରା ମଞ୍ଚ ଚଢ଼ି ପାରିବେନି। ଖଣ୍ଡଗିରିରେ ରଙ୍ଗମଞ୍ଚ ରଙ୍ଗୀନ କରୁଥିବ, ହେଲେ ପୀୟୂଷ ତ୍ରିପାଠୀ ବସିଥିବେ ଘରେ। ସେ ସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।